ଭଙ୍ଗା ଲୁହା ଭଙ୍ଗା ଟିଣ ଦହିବରା ଖାଇବ ପଇସା ଆଣ ଯଦି ପଇସା ନାହିଁ ପାଖରେ ସୁଗିଦିଅ ମୋର ବାସ୍ନା ଅଧାରେ। ଏଇ ଦେଲୁରେ ଦହିବରା ସାର୍ ହାଫ୍ 30 ଫୁଲ୍ 50। ତତେ ମୁଁ ପଚାରିଲି ରେଟ୍ କେତେ? ଦହିବରା ଦେ ସମସ୍ତଙ୍କୁ ଦେ। ଆଜ୍ଞା ନିଅରେ ଖାଅ। ସାର୍ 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 ମୁଁ ଯାହା ଦରକାର ଆପଣ କହୁନାହାନ୍ତି ହାତ ପୁରାଉଛନ୍ତି କାହିଁକି? 5,000 ଦରକାର ଦବୁ। କ'ଣ କିରେ ଚୁପ୍ କାହିଁକି? ତୋର ହାତ ଅଛି ମୋର ଆଉ ହାତ ନାହିଁ। କ'ଣ ଦିଟା ସେଉ ନେଲି ବୋଲି ତୁ ମୋତେ ପ୍ରବଚନ ପେଲୁଛୁ? ହଁ ଦେଖିବୁ ଏଇନା। ନା ସାର୍ ଖାଇବା ଜିନିଷ ଗୁଡ଼ା ନା କାଳେ ଆପଣଙ୍କ ହାତ ମଳି ହେଇଥିବ ସେଇଥିପାଇଁ ମନା କଲି। ମଳି ବେଇ ମୋ ଘର ଝାଡ଼ିଲେ ଯେତିକି ମଳି ନ ବାହାରିବ ତୋ ଡ୍ରେସ୍ରୁ ସେତିକି ମଳି ବାହାରିବ। ଭଙ୍ଗା ଲୁନା ଧରିକି ତୁ ମୋତେ ପ୍ରବଚନ ପେଲୁଛୁ। ବେଇ ଚୁପଚାପ ଦେ ଦହିବରା ଦେ। ଆଜ୍ଞା ସାର୍।